ହୋଇପାରେ ଏକ ସୁଦୀର୍ଘ ପଥର ପରିସମାପ୍ତି, ହୋଇପାରେ ଏକ ଯୁଗର ଅବସାନ, ହୋଇପାରେ ଏକ ପୂର୍ଣ୍ଣଛେଦ ବା ହୋଇପାରେ ଏକ ରାଜନୈତିକ ପରାସ୍ତ। ସବୁ ପରେ ବି ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଯଦି ସମଗ୍ର ଓଡ଼ିଆ ଜାତି ଚିନ୍ତା କରିବେ, ତେବେ ଏହା ମଧ୍ୟ ମନ ମଧ୍ୟକୁ ଆସିବ ଯେ ଦୀର୍ଘ 25 ବର୍ଷର ଶାସନ ମଧ୍ୟରେ ଆପଣ ସୃଷ୍ଟି କରିଥିବା ଅନେକ ଉଦାହରଣ ଚିରସବୁଜ ହୋଇ ରହିବ। ଆପଣ ଦେଇଛନ୍ତି ଓଡ଼ିଶାକୁ ଏକ ନୂତନ ପରିଚୟ। ଓଡ଼ିଶା ଖେଳ ଜଗତରେ ସୃଷ୍ଟି କରିଛନ୍ତି ଅନନ୍ୟ ପ୍ରତିଭା। ହକି ମାଧ୍ୟମରେ ପହଞ୍ଚାଇ ପାରିଛନ୍ତି ଓଡ଼ିଶାକୁ ବିଶ୍ୱ ଦରବାରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ଶିକ୍ଷାକୁ ଦେଇଛନ୍ତି ନୂଆ ଦିଶା ତଥା ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ନୂଆ ପରିଚୟ। ସବୁପରି ଆପଣଙ୍କ ବ୍ୟକ୍ତିତ୍ୱ ସରଳ ଓ ନିଷ୍କପଟ। ଆପଣଙ୍କ ବାଣୀ ମଧୁର ତଥା ହୃଦୟସ୍ପର୍ଶୀ। ହାରିବା ଓ ଜିତିବା ମଧ୍ୟରେ ହୋଇପାରେ ଅନେକ ଫରକ, କିନ୍ତୁ ଆପଣ ହାରି ନାହାନ୍ତି। ଇତିହାସର ପୃଷ୍ଠା ଯେବେ ବି ଲେଉଟାଯିବ, ସେତେବେଳେ ଆପଣଙ୍କ ନାମ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ଥିବା ଅବସ୍ଥାରେ ଦୃଶ୍ୟମାନ ହେବ। ଦୀର୍ଘ 25 ବର୍ଷ ଶାସନ ମଧ୍ୟରେ ଆପଣ ସମଗ୍ର ଓଡ଼ିଆ ଜାତିର ହୃଦୟରେ ନିଜର ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ଏକ ନୂତନତ୍ୱ ଅନ୍ୱେଷଣରେ ହୋଇପାରେ ଏହା ଏକ ପରାଜୟ, କିନ୍ତୁ ଆପଣ ସବୁବେଳେ ନୂତନ ଆଉ ସବୁବେଳେ ନବୀନ।